ଘରେ ଶାଶୁ ବୋହୂଙ୍କ ଭିତରେ ପଡୁନାହିଁ। ଏହାର କାରଣ ହେଉଛି ବୋହୂ ଶାଶୁକୁ ନିଜ ମା ଭଳିଆ ଭାବୁନାହିଁ, ଆଉ ଶାଶୁ ବୋହୂକୁ ନିଜ ଝିଅ ଭଳିଆ ଭାବୁନାହିଁ। ସେଥିପାଇଁ ପ୍ରାୟ ଘରେ ମନାନ୍ତର ଘଟୁଛି ଆଉ ଝଗଡ଼ା ହେଉଛି। ତେବେ ଚାଲନ୍ତୁ ଆଜି ଗୋଟେ କାହାଣୀଟେ ଶୁଣିବା, ଯାହାର ନାଁ ହେଉଛି ଶାଶୁ ବୋହୂ। ଆଉ ଚ୍ୟାନେଲଟାକୁ ଯଦି ଆପଣମାନେ ଫଲୋ କରିନାହାନ୍ତି ତାହେଲେ ଫଲୋ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଗପଟି ଶୁଣିବା। ଆପଣମାନେ ରେଡ଼ି ତ? ଓକେ। ସୁଦାମର ବିବାହ ଏଇ ଅଳ୍ପ ଦିନ ହେବ ହୋଇଛି। ତାର ମାମୁଁ ଖୁବ୍ ଅସୁସ୍ଥ ଥିବା ଯୋଗୁଁ ବିବାହର ଯୋଗ ଦେଇପାରି ନଥିଲେ। ତେଣୁ ସୁଦାମ ତା ବିବାହର ଅଳ୍ପ ଦିନ ପରେ ମାମୁଁକୁ ଦେଖିବାକୁ ଗଲା। ସୁଦାମକୁ ଦେଖି ତା ମାମୁଁ ଅତ୍ୟନ୍ତ ଖୁସି ହୋଇ ବିବାହର ସବୁ କୁଶଳ ପ୍ରଶ୍ନ ପଚାରିଲେ ଓ କହିଲେ, ଭଗବାନ ଦୟାରୁ ମୁଁ ଏବେ ପ୍ରାୟ ସୁସ୍ଥ ହୋଇଗଲିଣି। ଏବେ କହ, ତୋର ନୂଆ ସଂସାର କିପରି ଚଳୁଛି? ଶାଶୁ ବୋହୂ ପରସ୍ପରକୁ ଭଲ ପାଉଛନ୍ତି ତ? ବୋହୂ ଶାଶୁକୁ କାମ ଦାମରେ ସାହାଯ୍ୟ କରୁଛି ତ? ସୁଦାମ କହିଲା, ସାହାଯ୍ୟ କ'ଣ, ବୋହୂ ତ ସାରା ଘର ସଂସାରର ଦାୟିତ୍ୱ ନିଜେ ନେଇଛି। ମା ତ ଆରାମରେ ବସିଛି। ମାମୁଁ କହିଲେ, ଯାହା ହେଉ ବୁଢ଼ୀ ଦିନେ ତୋ ମାଆକୁ ଟିକେ ବିଶ୍ରାମ ମିଳିଲା। ବିଚାରୀ ବହୁତ କଷ୍ଟ ସହି ତମ ମାନଙ୍କୁ ସେ ମଣିଷ କରିଛି। ତୋ ବାପର ମୃତ୍ୟୁ ପରେ ସବୁ କଥା ତ ସେ ହିଁ ବୁଝିଥିଲା। ଏବେ ତ ଖୁସିରେ ତା ସମୟ କାଟିବ। ସୁଦାମ ଉତ୍ତର ଦେଲା, ହଁ ମାମୁଁ, ମା ବର୍ତ୍ତମାନ ଆନନ୍ଦରେ ସମୟ ଅତିବାହିତ କରିବା ଉଚିତ। ମୁଁ ମଧ୍ୟ ସେଇଆ ଭାବୁଥିଲି ଓ ମା ନିଶ୍ଚିତ ହୋଇ ରୁହନ୍ତୁ ବୋଲି ଚାହୁଁଥିଲି। କିନ୍ତୁ ମାମୁଁ ତା ଆଡ଼େ ଅନାଇ ରହିଲେ ଓ ପଚାରିଲେ, କିନ୍ତୁ କ'ଣ? ତୁ ତ ଠିକ୍ କଥା ଭାବୁଥିଲୁ। ସୁଦାମ କିଛି କହିବାକୁ ଯାଇ ହଠାତ୍ ଚୁପ୍ ହୋଇଗଲା। ସେ କଥା ତାର ମାମୁଁ ଲକ୍ଷ୍ୟ କରି କହିଲେ, ମନେ ହେଉଛି ତୁ କିଛି କହିବାକୁ ଯାଇ ଅଚାନକ ଚୁପ୍ ହୋଇଗଲୁ। ମୋ ପାଖରେ କିଛି କହିବାରେ କାହିଁକି ସଂକୋଚ କରୁଛୁ? ତୋର ଯାହା କହିବାର ଅଛି ନିଃସଙ୍କୋଚରେ କହ। ସୁଦାମ କହିଲା, ମୋର ବିବାହ ପରଠାରୁ ମା ସର୍ବଦା ଦୂରେଇ ରହିଲା। ସବୁବେଳେ ବସି ସେ କ'ଣ ଗୋଟିଏ ଭାବୁଥାଏ। ଏମିତି ଲାଗେ ଯେ ଯେପରି କୌଣସି ସମସ୍ୟାକୁ ନେଇ ସେ ଗଭୀର ଚିନ୍ତାମଗ୍ନ ରହିଛି। ମାମୁଁ ପ୍ରଶ୍ନ କଲେ, ତୁ ତାର କାରଣ କ'ଣ ବୋଲି ପଚାରିଲୁ ନା ନାହିଁ? ମୁଁ ସେ କଥା ପଚାରିବା ପୂର୍ବରୁ ହିଁ ଦିନେ ବୋହୂ ବାସନ ମାଜି ପାଣି ଆଣି ଆସିବାକୁ ପୋଖରୀକୁ ଯାଇଛି। ଠିକ୍ ସେତିକି ବେଳେ ମା ମୋତେ ପାଖକୁ ଡାକି କହିଲା, ପୁଅ, ତୋର ସ୍ତ୍ରୀ ବହୁତ ସୁନ୍ଦର, କିନ୍ତୁ ତୁ ଏକଥା ତା ମୁହଁରେ କେବେ ବି କହିବୁ ନାହିଁ। ମୁଁ କାହିଁକି ପଚାରିଲାରୁ ମା କହିଲା, ସେପରି କଲେ ସେ କାଳେ ବାହାରେ ଉଦ୍ଧତ ହୋଇଯିବ ଓ ତୋର ଅବହେଳା କରିବ। ତାପରେ ମା କହିଲା, ନିଜ ସ୍ତ୍ରୀ ବୋଲି ସବୁ କଥା ତାକୁ ଆଦୌ କହିବୁ ନାହିଁ। ମୁଁ ପୁଣି ପଚାରିଲି, କାହିଁକି କହିବି ନାହିଁ? ଉତ୍ତର ଆସିଲା, ଯେଉଁଠି ସେଇଠି ଓ ଯାହାକୁ ନାହିଁ ତାହାକୁ ଘରର ଗୋପନ କଥା ସବୁ କହିଦେବ। ମୁଁ ପଚାରିଲି, ଆଚ୍ଛା ତାପରେ? ମା କହିଲା, ତାପରେ ସିଏ ଯେତେ ଭଲ କଥା କହିଲେ ମଧ୍ୟ ହଠାତ୍ ତା କଥାରେ ପଡ଼ି କିଛି କରିବୁ ନାହିଁ। ମୁଁ ପଚାରିଲି, କଲେ କ'ଣ ହେବ? ମାର ଜବାବ ହେଲା, କ'ଣ ହେବ, ତାପରେ ମୋତେ ଏ ଘରୁ ବାହାର କରିଦେବାକୁ ମଧ୍ୟ ତୋତେ ସେ ଶିଖେଇବ। ଏସବୁ ଅଜବ କଥା ଶୁଣି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ମା କହିଲା, ଶୁଣ, ସିନ୍ଦୁକର ଚାବି ତୁ ତାକୁ କେବେ ବି ଦେବୁ ନାହିଁ। ମୁଁ ପଚାରିଲି, ଦେଲେ କ'ଣ ହେବ? ମା କହିଲା, ଆରେ ବୁକା, ତୋର ସବୁ ପଇସା ନେଇ ସେ ତା ବାପ ଘରେ ପୁରାଇବ। ସବୁ କଥା ଶୁଣିବା ପରେ ମୁଁ ମୋ ମାଆକୁ ପଚାରିଲି, ମା, ଏସବୁ କଥା ତୋ ମୁଣ୍ଡରେ କୁଆଡ଼ୁ ପଶିଲା? ଏହା ତ ନିହାତି ଅସଙ୍ଗତ କଥା। ଏକଥା ଶୁଣି ମାମୁଁ କହିଲେ, ପୁଅ, ତୋତେ ଯାହା ପଚାରୁଥିଲି ତାର ଉତ୍ତର ପାଇଗଲି। ଏବେ କହ ତ, ତୋ ମା ତୋତେ କି ଉତ୍ତର ଦେଲା? ମା କହିଲା, ପୁଅ କେଉଁଠି ମାଆକୁ ଏସବୁ ପ୍ରଶ୍ନ ପଚାରେ? ଏବେ ମୁହଁ ବନ୍ଦ କରି ଚୁପ୍ ରହ। ସୁଦାମ କହିଲା, ଏତିକି କହି ମା ମୋ ପାଖରୁ ଉଠି ରନ୍ଧାଘର ଆଡ଼େ ଚାଲିଗଲା। ଏକଥା ଶୁଣି ମାମୁଁ ହସି ହସି ଗଡ଼ିଗଲେ। ତାପରେ ସେ ଗମ୍ଭୀର ହୋଇଗଲେ। ଏସବୁ ଦେଖି ସୁଦାମ ପ୍ରଶ୍ନ କଲା, ମାମୁଁ, ଏ ବିଷୟରେ କିଛି ଜାଣିଥିଲେ ମୋତେ କୁହ। ମୋର ସ୍ତ୍ରୀର ଭୁଲ ଥିଲେ ମୁଁ ତାକୁ ସୁଧାରି ନେବି। ମାମୁଁ ପଚାରିଲେ, ମୁଁ ସବୁ ଜାଣେ, ତେବେ ତୁ ଜାଣି କ'ଣ ଲାଭ ହେବ? ସୁଦାମ କହିଲା, ମୁଁ ମୋ ମାଆର ଆଶଙ୍କାର କାରଣ ଜାଣିଲେ ତାକୁ ଦୂର କରିବାକୁ ନିଶ୍ଚୟ ଚେଷ୍ଟା କରିବି। ତଦ୍ୱାରା ସେ ଅନ୍ତତଃ ଟିକେ ଶାନ୍ତିରେ ରହିବ। ତେବେ ଯେଉଁ ସବୁ କଥା ସେ ତୋ ସ୍ତ୍ରୀ ବିଷୟରେ ଆଶଙ୍କା କରୁଛି, ସେସବୁ ସେ ନିଜେ ଯେତେବେଳେ ନୂଆ ବାହା ହୋଇଗଲା ସେମିତି କରିଥିଲା, ସେଥିପାଇଁ ତାର ଭୟ। ଏକଥା କହି ମାମୁଁ ହସିଲେ ଓ ସୁଦାମ ମଧ୍ୟ ହସିଲା। ତାପରେ ମାମୁଁ କହିଲେ, ସୁଦାମ, ତୋ ମା ତୋତେ ଏସବୁ କଥା କହିଛନ୍ତି ଯେପରି ତୋର ସ୍ତ୍ରୀ ନ ଜାଣନ୍ତି। ସୁଦାମ ପଚାରିଲା, କାହିଁକି? ମାମୁଁ ବୁଝାଇଦେଲେ, ତୋ ମାଆଙ୍କ ପ୍ରତି ବୋହୂର ଶ୍ରଦ୍ଧା କମି ଯାଇପାରେ। ତେବେ ଆପଣମାନେ ଏ ଗପରୁ କ'ଣ ଶିଖିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଧନ୍ୟବାଦ।